ଆଜିର ଶିକ୍ଷଣ ବିଷୟଟି ହେଉଛି ଜୀବ ଓ ନିର୍ଜୀବ। ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାର ବସ୍ତୁ ଦେଖୁ, ସେଥିମଧ୍ୟରୁ କେତେ ଗୁଡ଼ିଏ ସଜୀବ ଆଉ କେତେ ଗୁଡ଼ିଏ ନିର୍ଜୀବ। ଯେଭଳି ଗଛ, ଲତା, ପାଣି, ପବନ, ବାୟୁ, ଚେୟାର, ଟେବୁଲ, ଏମିତି ଅନେକ କିଛି। ଆମ ଚାରିପାଖରେ ଦେଖାଯାଉଥିବା ବସ୍ତୁ ଗୁଡ଼ିକ ମଧ୍ୟରେ ଯେଉଁମାନଙ୍କର ଜୀବନ ରହିଛି ତାକୁ ଆମେ ସଜୀବ କହିବା, ଯାହାର ଜୀବନ ରହିଛି ସେଗୁଡ଼ିକୁ ସଜୀବ କହିବା ଏବଂ ଯାହାର ଜୀବନ ନାହିଁ ତାକୁ ନିର୍ଜୀବ କହିବା। ସଜୀବ ସାଧାରଣତଃ ସଜୀବ ଆମେ କାହାକୁ କହିବା? ଯେଉଁମାନଙ୍କର କିଛି ବିଶେଷ ଲକ୍ଷଣ ରହିଛି ଏବଂ ଯାହାର କିଛି ସେମିତି କିଛି ଲକ୍ଷଣ ନାହିଁ ତାହାକୁ ଆମେ ନିର୍ଜୀବ କହିବା। ତ ସେଇ ଲକ୍ଷଣ ଗୁଡ଼ିକ କ'ଣ? ପ୍ରଥମ ଲକ୍ଷଣ ହେଲା ଚଳନ। ସଜୀବ ଗୁଡ଼ିକ ଚଳନଶୀଳ, ଅର୍ଥାତ୍ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସେମାନେ ସ୍ଥାନାନ୍ତରିତ ବା ଗତି କରିଥାନ୍ତି। ଯେମିତି ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀ ଦେଖୁଛେ, ଯେଉଁଗୁଡ଼ିକ ପକ୍ଷୀ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି ଏବଂ କେତେ ଗୁଡ଼ିଏ ପଶୁ ରାସ୍ତାରେ ଯିବାର ଆମେ ଦେଖୁଛେ, ଯେମିତି ଗାଈ, ବାଛୁରୀ ଏଇଭଳି। କିନ୍ତୁ କୌଣସି ନିର୍ଜୀବ କେବେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ହୁଏ ନାହିଁ। ଯଦି ଆମେ ରୋଷେଇ ଘରେ କିଛି ଖାଦ୍ୟ ରଖିଛେ ତାହା କେବେ ଉଡ଼ିକି ଆସେ ନାହିଁ, କାରଣ ସେ ଗୋଟେ ନିର୍ଜୀବ। ଚଳନ ସଜୀବଙ୍କର ଗୋଟେ ଲକ୍ଷଣ, କିନ୍ତୁ ନିର୍ଜୀବ ପାଖରେ ସେଇ ଲକ୍ଷଣ ଦେଖାଯାଏ ନାହିଁ। ସଜୀବର ଅନ୍ୟ ଏକ ଲକ୍ଷଣ ହେଲା ଖାଦ୍ୟ ଗ୍ରହଣ। ସଜୀବମାନେ ଖାଦ୍ୟ ଗ୍ରହଣ କରନ୍ତି, କାରଣ ସେଇ ଖାଦ୍ୟ ତାଙ୍କୁ ଜୀବିତ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ନିର୍ଜୀବ କୌଣସି ଖାଦ୍ୟ ଗ୍ରହଣ କରେ ନାହିଁ। କେବେ ଦେଖିଛ କୌଣସି ରୋଷେଇ ହେଇଥିବା ପାତ୍ର ସେଇ ଖାଦ୍ୟକୁ ଖାଇଦିଏ? ନାହିଁ। କିନ୍ତୁ ପ୍ରତ୍ୟେକ ଜୀବ ନିଜର ଖାଦ୍ୟ ଗ୍ରହଣ କରନ୍ତି। ତ ସଜୀବର ଅନ୍ୟ ଏକ ଲକ୍ଷଣ ହେଲା ଖାଦ୍ୟ ଗ୍ରହଣ, ଖାଦ୍ୟ ଗ୍ରହଣ। କିନ୍ତୁ ନିର୍ଜୀବ ପାଖରେ ସେଇଭଳି କୌଣସି ଲକ୍ଷଣ ଦେଖାଯାଏ ନାହିଁ। ସେଭଳି ଅନ୍ୟ ଏକ ଲକ୍ଷଣ ହେଲା ବୃଦ୍ଧି। ଆମେ ଯେଉଁ ଖାଦ୍ୟ ଖାଉଛେ ତାହା ପରବର୍ତ୍ତୀ ସମୟରେ ଆମ ଶରୀରର ବୃଦ୍ଧି ଓ ବିକାଶରେ ସାହାଯ୍ୟ କରିଥାଏ। କିନ୍ତୁ କୌଣସି ନିର୍ଜୀବ ପାଖରେ ସେଇଭଳି ଲକ୍ଷଣ ଦେଖାଯାଏ ନାହିଁ, କାରଣ ସେଗୁଡ଼ିକ ବୃଦ୍ଧି ହୁଏ ନାହିଁ। ଆଜି ଆମ ଘର ଯେତିକିଟି ଅଛି କାଲିକି ବଡ଼ ହେଇଯିବ ନାହିଁ, ସେ ସର୍ବଦା ସେଇଠି ରହିବ। ତ ବୃଦ୍ଧି ବୃଦ୍ଧି ହେଲା ଅନ୍ୟ ଏକ ଲକ୍ଷଣ, କିନ୍ତୁ ନିର୍ଜୀବ ପାଖରେ ତାହା ଦେଖାଯାଏ ନାହିଁ। ସଜୀବ ଶ୍ୱସନ କରିଥାଏ, ଅର୍ଥାତ୍ ସେ ଶ୍ୱାସକ୍ରିୟା କରେ। ମାଛକୁ ଯଦି ଆମେ ପାଣିରୁ ବାହାର ଶ୍ୱସନ, ଶ୍ୱସନ ଜୀବର ଗୋଟେ ବିଶେଷ ଲକ୍ଷଣ। ସେ ମାଛ ଜଳରେ ବାସ କରୁଥିବା ଗୋଟେ ଜୀବ। ଯଦି ଆମେ ମାଛକୁ ଜଳରୁ ବାହାର କରିଦେବା ତାହେଲେ ସେ କିଛି ସମୟ ପରେ ମରିଯିବ। ସେଭଳି ଆମେ କେବେ ମଧ୍ୟ ଜଳରେ ବାସ କରିପାରିବା ନାହିଁ। କିଛି ସମୟ ଜଳରେ ବୁଡ଼ିକି ରହିଲେ ଆମର ମଧ୍ୟ ନିଶ୍ୱାସ ଓ ପ୍ରଶ୍ୱାସ ବନ୍ଦ ହେଇଯିବ ବା ଆମେ ମୃତ୍ୟୁବରଣ କରିବା। କାରଣ ଆମ ବଞ୍ଚି ରହିବା ପାଇଁ ଶ୍ୱସନ ବା ଶ୍ୱାସକ୍ରିୟା କରିବା ନିତାନ୍ତ ଆବଶ୍ୟକ। କିନ୍ତୁ କୌଣସି ପ୍ରାଣୀ, କୌଣସି ପ୍ରାଣୀ ବ୍ୟତୀତ ଅନ୍ୟ କୌଣସି ବସ୍ତୁ ଯାହା ନିର୍ଜୀବ କେବେ ଶ୍ୱାସକ୍ରିୟା କରେ ନାହିଁ। ତ ଶ୍ୱସନ ହେଲା, କିନ୍ତୁ ଏଇଟା ନିର୍ଜୀବ ପାଖରେ ଦେଖାଯାଏ ନାହିଁ। ରେଚନ, ଆମେ ଗ୍ରହଣ କରିଥିବା ଖାଦ୍ୟ, ଆମେ ଗ୍ରହଣ କରିଥିବା ଖାଦ୍ୟ ହଜମ ହେବା ପରେ ଶରୀରର ବୃଦ୍ଧିରେ ବ୍ୟବହାର ହୁଏ ଏବଂ ଅନ୍ୟ ଯେତେ ସବୁ ବଳକା ଜିନିଷ ରହିଲା ସେଗୁଡ଼ିକ ଶରୀର ବାହାରକୁ ବହିଷ୍କୃତ ହେଇଥାଏ। ସେଇ ପ୍ରକ୍ରିୟାଟା ହେଲା ରଚନ, ଯାହା ଜୀବ ଶରୀରରେ ଦେଖାଯାଏ କିନ୍ତୁ ନିର୍ଜୀବରେ ଦେଖାଯାଏ ନାହିଁ। ତ ରେଚନ ହେଲା ଅନ୍ୟ ଏକ ଲକ୍ଷଣ ଯାହା ଜୀବମାନଙ୍କ ପାଖରେ ଦେଖାଯାଏ କିନ୍ତୁ ନିର୍ଜୀବ ପାଖରେ ଦେଖାଯାଏ ନାହିଁ। କେବେ ରାସ୍ତାରେ ଗଲାବେଳେ ଡରି ଯାଇଛ କି? ସାପ ଦେଖିଲେ ଡରିଯିବା ଆମର ସ୍ୱାଭାବିକ ଘଟଣା। ବା କୌଣସି ଲାଜକୁଳି ଲତାକୁ ସ୍ପର୍ଶ କଲେ ସେ ମୁଦି, ତାର ପତ୍ର ଗୁଡ଼ିକ ମୁଦିତ ହେଇଯାଏ, କାରଣ ଜୀବ ପ୍ରତିକ୍ରିୟା ପ୍ରକାଶ କରେ, କିନ୍ତୁ ନିର୍ଜୀବ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ। ତ ପ୍ରତିକ୍ରିୟା ପ୍ରକାଶ କରିବା ଅନ୍ୟ ଏକ ଲକ୍ଷଣ। ପ୍ରତିକ୍ରିୟା ପ୍ରକାଶ କରିବା ଗୋଟେ ଜୀବର ଲକ୍ଷଣ, କିନ୍ତୁ ନିର୍ଜୀବ ସେଇଭଳି କିଛି କରେ ନାହିଁ। ବଂଶବୃଦ୍ଧି, ଆମର ସାଧାରଣତଃ କେବେ ଛୋଟ କୁକୁରକୁ ଦେଖିଥିବ ଯିଏକି କ'ଣ କରୁଛି, କିଛି ଛୁଆ ଦେଉଛି, ବା ଗାଈ ବାଛୁରୀଟିଏ ଜନ୍ମ କରେ, ଅଣ୍ଡାରୁ ଛୁଆଟିଏ ଜନ୍ମ ହେଇଥାଏ, କୁକୁଡ଼ା ଛୁଆଟିଏ ଜନ୍ମ ହେଇଥାଏ। କିନ୍ତୁ କେବେ ଟେବୁଲ ଅନ୍ୟ ଗୋଟେ ଟେବୁଲକୁ ଜନ୍ମ ଦେବାର ଦେଖିଛ କି? ନା, କେବଳ ପ୍ରାଣୀ ହିଁ ବଂଶବୃଦ୍ଧି କରିପାରେ। ଏହା ହେଉଛି ତାର ଗୋଟେ ବିଶେଷ ପ୍ରକାର ଲକ୍ଷଣ। ତ ବଂଶବୃଦ୍ଧି ଅନ୍ୟ ଏକ ଲକ୍ଷଣ ଯାହା ଯାହା ସଜୀବ ପାଖରେ ଦେଖାଯାଏ କିନ୍ତୁ ନିର୍ଜୀବ ପାଖରେ ଦେଖାଯାଏ ନାହିଁ।